ବାଲେଶ୍ୱର ବାଲିଆପାଳ ବଡ଼ାସ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇସାରି ଖେଳୁଥିଲା ବେଳେ ଘଟିଲା ଅଘଟଣ। ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଉପରେ ଫଳକ ଭାଙ୍ଗି ତା ଉପରେ ପଡ଼ିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାଟିକୁ ତୁରନ୍ତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଅବସ୍ଥା ଗୁରୁତ୍ୱ ହେବାରୁ ପରିବାର ଲୋକ ବାଲେଶ୍ୱର ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଘଟଣାକୁ ନେଇ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇବା ସହ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ସାର୍ଙ୍କର ଅବହେଳା, ଯାହାଫଳରେ କି ସେ ପିଲାଟା କାଲି ଖେଳିବା ସମୟରେ ତା ଉପରେ ସେ କାନ୍ଥଟା, 5 ଇଞ୍ଚିଆ କାନ୍ଥ ପଡ଼ିଯାଇଛି। ତଳେ ନନ୍ଦ, ଉପରେ ଇଟାର ସେ 5 ଇଞ୍ଚିଆ କାନ୍ଥଟା। ପିଲାମାନେ ଉଠିଛନ୍ତି, ବାହାରିକି ସେ ଯାଇଛି। ଯାଇକି ଯେତେବେଳେ ସାର୍ଙ୍କ ପାଖରେ ପହଞ୍ଚିଛି, ସାର୍ମାନେ ତାକୁ ହସ୍ପିଟାଲ ନେଇଛନ୍ତି। ଇଡ଼କୋ ହସ୍ପିଟାଲ ମନା ମନା କଲା ପରେ ବାଲେଶ୍ୱର ରେଫର କରାଯାଇଛି। ବାଲେଶ୍ୱରରେ ସେ ଛୁଆ ମୃତ୍ୟୁବରଣ କରିଛି।